ନମସ୍କାର ବନ୍ଧୁଗଣ। ଆଜିର ପ୍ରଥମ ପ୍ରଶ୍ନ ହେଉଛି ଭରତଙ୍କ ଗ୍ରାମର ନାମ କ'ଣ? ଆନ୍ସର, ଭରତଙ୍କ ଗ୍ରାମର ନାମ ହେଉଛି ନନ୍ଦୀଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କେଉଁଠି ରାଜୁତି କରିଥିଲେ? ଆନ୍ସର, ରାଜା ଜନକ ମିଥିଳାରେ ରାଜୁତି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ କନିଷ୍ଠ ପୁତ୍ର କିଏ ଥିଲେ? ଆନ୍ସର, ଦଶରଥଙ୍କ କନିଷ୍ଠ ପୁତ୍ର ଥିଲେ ଶତ୍ରୁଘ୍ନ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ପ୍ରଥମ ରାଣୀ କିଏ ଥିଲେ? ଆନ୍ସର, ରାବଣଙ୍କ ପ୍ରଥମ ରାଣୀ ଥିଲେ ମନ୍ଦୋଦରୀ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦୋଦରୀ କାହାର କନ୍ୟା ଥିଲେ? ଯଦି ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।